କ'ଣ ବହିପତ୍ର ପଡ଼ିଛି, ମାନେ କ'ଣ ଶୋଇ ପଡ଼ିଲେଣି ନା କ'ଣ? ଦିନମାନ ଖଟି ଖଟି ଆସି ମଣିଷ ଆସି ପହଞ୍ଚିଲାକୁ ଏମାନେ ଶୋଇ ପଡ଼ିଛନ୍ତି। ଏମାନଙ୍କୁ ଦୟା ଧର୍ମ ନାହିଁ ଟିକେ। ଦିନମାନ ମଣିଷ ଖଟି ଖଟି ଆସିଲାଣି, ବହିପତ୍ର ପଡ଼ିଛି। ଆରେ, ତମେ କ'ଣ ଶୋଇ ପଡ଼ିଛ? ଖାଇବା ପିଇବାକୁ ନ ଦେଇ ଶୋଇ ପଡ଼ିଛନ୍ତି। କ'ଣ ହେଲା କ'ଣ? ହାଁ, ଖାଇବା ପିଇବାକୁ ନ ଦେଇ କ'ଣ ଶୋଇ ପଡ଼ିଛ କ'ଣ? ମୁଁ କିଛି ଜାଣିପାରୁନି। ଖାଇବି ନା ଉପାସ ରହିବି? ହଁ, ଦିନମାନ ଖଟି ଖଟି ଆସିକି ତମେ ଏଇ ଶୋଇବ ଗଦିରେ, ମୁଁ ଉପାସ ରହିବି? ଛୁଆ ପିଲାଙ୍କୁ ନେଇ ଶୋଇଛ। ମୁଁ ଖାଇବାକୁ ଦେଲେ ହବ ନା କ'ଣ? ମୁଁ ବାଡ଼ିକି ଥୋଇ ଦେଇଛି, ନେଇ ଖାଇଦଉନ। ସବୁବେଳେ ପାଇଁ ମୋ ଗେଜେରେ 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 ସବୁବେଳେ ପାଇଁ। କ'ଣ ହେଲା? ମୁଁ ଗେଜେର ଗେଜେର ହେଉଛି? ଏ ଦିନ ଯାକ ମଣିଷ ଖଟି ଖଟି ଆସି ଝାଳ ନାଳ ଏକାଠି, ଖାଇବାକୁ ଦିଟା ମାଗିଲା ମୁଁ କହୁଛି ଗେଜେର ଗେଜେର ହେଉଛି। ମୋରି ଶୋଇବା ତମ ଆଖି ଖାଲି ଦେଖାଯାଉଛି। ମୁଁ ଶୋଇପଡ଼ିଲେ ତମ ଝିଅ କଣ ହେଇଯାଉଛି? ତମେ ଖାଲି ଖଟୁଛ, ମୁଁ ଦିନମାନ ଏଇଠି କଣ ଖଟୁନି? ମୁଁ ବସିଛି ନା କଣ? ତମେ ଖାଲି ଖଟୁଛ, ମୁଁ ଖଟୁନି? ମୁଁ ଯାଉଛି ଖାଲି ବାହାରେ ଯାଇ ତାସ ଖେଳୁଛି ନା କ'ଣ? ମୋର ଯିବାର ଅଛି କାଲି, ମୋ ଡ୍ରେସ୍ ସଫା ହେଇଛି ତ? ମୋର ମନେ ନାହିଁ, ମୁଁ ସଫା କରିବି। ସଫା କରନା, ମୁଁ ଯିବି କେମିତି କାଲି? ମନେ ନାହିଁ ତ ମନେ ନାହିଁ, ମୁଁ ସଫା କରିନି। ଏତେ କାମ ଘରେ ଯେ ସବୁ କଥା ମନେ ପକେଇ କରିବା ସମ୍ଭବ ହଉନି ମୋ ପାଖେ। ଘରେ କଣ କମ କାମ କି? ତମେ ଭାବୁଛ କି ତମେ ଖାଲି ଖାଲି ଗାଡ଼ି ନେଇକି ପଳେଇ ଯାଉଛ ଗୋଟେ କାମରେ? ଘରେ କଣ କେତେ କାମ, ସବୁ କିଛି ମନେ ପକେଇ କରିବାକୁ ପଡୁଛି। ମୁଁ ଭୁଲି ତ ଯାଇଛି, ମୋର ମନେ ନାହିଁ। ତମେ ଯେତେବେଳେ ବାହାରକୁ ଯାଇଥାଅ, ମୁଁ ତମକୁ କୌଣସି ଜିନିଷ ପାଇଁ କହିଥାଏ, ତମେ ଯେତେବେଳେ ଭୁଲି ଯାଇଥାଅ, ତମେ ତ କୌଣସି କଥା ମନେ ରହେନି, ମୁଁ ତମ ଉପରେ ଅଶାନ୍ତି ହୁଏ। ଯେତେବେଳେ ମନା କରିଥାଅ, ନା ମୁଁ ଆଣିନି, ମୋର ମନେ ନାହିଁ, ସେତେବେଳେ ମୁଁ ଅଶାନ୍ତି ହୁଏ। ତମେ ଯେତେବେଳେ ଘରେ ରୁହ, ଯେତେବେଳେ ତମେ ଘରେ ରୁହ, ତମ କାମ ନଥାଏ, ତମେ କେବେ ମୋତେ କହିଛ ସାହାଯ୍ୟ କରିବା ପାଇଁ? ନିଜ ସାର୍ଟ ପ୍ୟାଣ୍ଟ ଖଣ୍ଡେ ନିଜେ ସଫା କରନ୍ତ। ତମ ସାଙ୍ଗମାନେ ଯଦି ନିଜ ବାହାରେ ରହୁଛନ୍ତି, ପଚାରି ବୁଝିବ ତ। ଡ୍ୟୁଟି ବି ଯାଉଛନ୍ତି, ଡ୍ୟୁଟିରୁ ଆସି ନିଜେ ରୋଷେଇ କରି ଖାଉଛନ୍ତି, ନିଜ କପଡ଼ା ଲତା ନିଜେ ଧୋଉଛନ୍ତି। ତମକୁ ସେସବୁ କିଛି କରିବାକୁ ପଡୁନି। ତମେ କେବେ ବି ଦିନେ ମୋତେ ସାହାଯ୍ୟ କରିନ ମୋ କାମରେ। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ଖାଇବାକୁ ମାଗିନୁ ବୋଲି ଏତେ କଥା ଶୁଣିବାକୁ ମିଳିଲା। ଯଦି ଆଉ କ'ଣ କହିବ, 14 ପୁରୁଷ ଉଦ୍ଧାର କରିବ। ବହୁତ କଥା ତାଙ୍କୁ ରାଗିକି କହିଦେଲି। ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି, ବହୁତ ଶୀତ ଲାଗିଲାଣି ଆଉ ଶୋଇପଡ଼ିବ ଖାଇ। ଚାଲ ଖାଇବ ଚାଲ, ସବୁବେଳେ ମୋ ଉପରେ ଅଶାନ୍ତି, ଚାଲ। ସତରେ ସାଙ୍ଗମାନେ, ଆମେ ଗୋଟିଏ କାମରେ ଗଲା ପରେ ନାରୀମାନଙ୍କର ଘରେ ବହୁତ କିଛି କାମ ଥାଏ। ସବୁ କାମ ମନେ ପକେଇ କରିବା ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ଯଦି ପାରୁଛନ୍ତି କିଛି ସାହାଯ୍ୟ କରନ୍ତୁ। ଯଦି ସାହାଯ୍ୟ ନ କରିପାରୁଛନ୍ତି, ଆପଣ ଅଶାନ୍ତି ହୁଅନ୍ତୁ ନାହିଁ।